କାହିଁକି ନା ବାପା ବଞ୍ଚିଥିବା ଅବସ୍ଥାରେ ମୁଁ ତାଙ୍କ ଶ୍ରାଦ୍ଧ କରିପାରିବିନି। ମୁଁ ତ ଖାଲି ମନ୍ଦିର ଯାଇ ବାପାଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ପୂଜା କରିକି ଆସିଥାନ୍ତି। ମୋ ମା ଓ ମୋ ଭାଇମାନଙ୍କୁ କାହାକୁ ବି ଏ କଥା ଜଣାଇ ପାରିବିନି। ହେଲେ ମା ତ କହୁଛନ୍ତି ଦୀପୁ ଓ ପିକୁକୁ ବି ସାଙ୍ଗରେ ନେବା ପାଇଁ। ମୁଁ ଏବେ କ'ଣ କରିବି? ଦିବ୍ୟ, କ'ଣ ହେଲା ବାବା? ତୁ କ'ଣ ଭାବୁଛୁ? ଶ୍ରାଦ୍ଧ କର୍ମରେ ତୁ ବସିବୁନି? ଭଣଜା, ମୋର ଏଇ ତ ପରା ତତେ କେତେବେଳେ ଅପେକ୍ଷା କରିଛନ୍ତି। ତୁ ଡେରି କର ନା ବାବା, ବସ। ଯାହା ବି ହେଲେ ଭିଣେ ଭାଇଙ୍କର ଶ୍ରାଦ୍ଧ କାମଟା ଶୀଘ୍ର ସାରିଦବା ନା। ତାଛଡ଼ା ଭିଣେ ଭାଇଙ୍କର ଆତ୍ମାର ଶାନ୍ତି ପାଇଁ ଆମେ ତ ଏସବୁ କରୁଛେ ନା। ଆଉ ମନା କରନି ଦିବ୍ୟ, ଆ ପୂଜାରେ ବସ। ଆପଣ ଦିବ୍ୟକୁ କିଛି କହୁନାହାନ୍ତି କାହିଁକି? ଆପଣଙ୍କ ପୁଅଙ୍କର ଶ୍ରାଦ୍ଧ ତିନି ପୁଅ ମିଶି ଏ ଘରେ କରିବା କଥା, ଏଇଟା ହିଁ ଠିକ। ଦିବ୍ୟ, ତୁ ସତ କହିଲୁ? ଆମେ କରିଥିବା ଅପରାଧ ପାଇଁ ତୁ ଶ୍ରାଦ୍ଧ କର୍ମ ନ କରି ଆମକୁ ଆଉ ଶାସ୍ତି ଦଉନୁ ତ? ଏଇଆ ନା, କହ ବାବା, କହ ଦିବ୍ୟ, କହ। ନାଇଁ ମା, ତମେ ଭୁଲ ବୁଝୁଛ, ମୁଁ ସେମିତି କିଛି ବି କଥା ଭାବିନି। ତାହେଲେ କହ, ତୁ ଦିପୁ ଆଉ ପିକୁଙ୍କ ସହ ମିଶି ଏଇଠି ତୋ ବାପାଙ୍କର ଶ୍ରାଦ୍ଧ କର୍ମ କରିବୁ, ନହେଲେ ମୋର ମନ ଭାଙ୍ଗିଯିବ। ଆସ, ତୁ ଆଉ ମନା କରନି, ଏବେ ତୁ ଭାଇମାନଙ୍କ ସହ ପୂଜାରେ ବସ। ଭାଇମାନଙ୍କୁ ସମ୍ପତ୍ତିର ଭାଗ ଦେଇପାରିବିନି, ଶ୍ରାଦ୍ଧ କରିଦେଲେ ତାଙ୍କୁ କ'ଣଟା ମିଳିଯିବ? କ'ଣଟା ହେଇଯିବ ଶ୍ରାଦ୍ଧ କଲେ? ମାନେ ତୁ ଏମିତି କ'ଣ କହୁଛୁ? ତୁ ତ କାଲି ମୋତେ କଥା ଦେଇଥିଲୁ, ତୁ ନିଜେ କହିଥିଲୁ ଯେ ତୋ ଭାଇମାନଙ୍କ ପ୍ରତି ତୁ କେବେ ବି ଅନ୍ୟାୟ ହେବାକୁ ଦେବୁନି, ସେମାନଙ୍କୁ ଏ ସମ୍ପତ୍ତିରୁ କେବେ ବି ବେଦଖଲ କରିବୁନି। ତାହେଲେ ଆଜି ପୁଣି କ'ଣ ହେଲା? ହଁ ମା, ମୁଁ କହିଥିଲି, ହେଲେ ଏଇ ସମ୍ପତ୍ତି ତ ମୋର ହେଇକି ନାହିଁ। ଏ ସମ୍ପତ୍ତିରେ ମୋର କିଛି ବି ମାଲିକାନା ନାହିଁ, ଏଥିରେ ମୋର କିଛି ବି ଅଧିକାର ନାହିଁ। ବାପା ସବୁ ସମ୍ପତ୍ତି ଦୃଷ୍ଟିଙ୍କୁ ଦେଇକି ଯାଇଛନ୍ତି, ତାହେଲେ ଏ ସମ୍ପତ୍ତିକୁ ଭାଗ କରିବାକୁ ମୁଁ କିଏ? ମୋତେ କ୍ଷମା କରିଦିଅ ମା, ମୁଁ ତମକୁ କଥା ଦେଇକି ବି କଥା ରଖିପାରିଲିନି। ଭାଇ କଥା କହିଲା ବେଳେ ତମକୁ ବାରମ୍ବାର କାହିଁକି ଅନଉଛନ୍ତି? କ'ଣ ହେଇଛି? ତମେ କହିଛ ନା ସମ୍ପତ୍ତି ଭାଗ ନ ହଉ ବୋଲି। ପଡ଼ିଯାଇଛି, ତମେ ଯେଉଁ ଲୋଭୀମାନଙ୍କୁ ଯେମିତି ମଜା ଚକଉଛ ମୋତେ ସତରେ ବହୁତ ଖୁସି ଲାଗୁଛି। ଭାଉଜ, ମୋତେ ପୁରା ଜୋରରେ ତାଳି ମାରିବାକୁ ଇଚ୍ଛା ହେଉଛି। ମୋତେ କ୍ଷମା କରିଦିଅ ମା, ମୁଁ ତମ ଭରସା ରଖିପାରିଲିନି, ବାପାଙ୍କର ଇଚ୍ଛାକୁ ମୁଁ କେବେ ବି ବଦଳେଇ ଦେଇପାରିବିନି। କିନ୍ତୁ ମୁଁ ମୋ ଭାଇମାନଙ୍କ ସହ କିଛି ବି ଅନ୍ୟାୟ କରିବିନି, ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ସେତିକି ତାଙ୍କ ପାଇଁ ନିଶ୍ଚୟ କରିବି।
आज मुझे डिसीजन नौची जे जो कंपनी को मुझे संभालुची से कंपनी रे दीपू अपी को बोर्ड ऑफ डायरेक्टर्स ही रहिबे। दिव्या दिव्या मो कथा टिके सुन। दिव्या रह बाबा दृष्टि बड़ा जी सार्थक रे जी फाइव आप एबे डाउनलोड करंतु।